ଆଜିର ଶିକାର କରିବାର ମଜା ଗୋଟେ ଅଲଗା। ଅଳ୍ପ ପରିଶ୍ରମରେ ଗୋଟେ ହୃଷ୍ଟପୃଷ୍ଟ ହରିଣଟେ ମିଳିଛି। ଆଜି ମନ ଭରି ଖାଇବା। ଆଜି ଆମର ପାର୍ଟି। ହା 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 ହା। ହା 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 ହା। ହଉ ହଉ ଚାଲ ଯଥାଶୀଘ୍ର ଏଠାରୁ ଯିବା। ଯଦି କେଉଁ ବାଘ କି ସିଂହ ହରିଣଟିକୁ ଦେଖିଦେବ ତ ଆମ ହାତରୁ ହରିଣଟି ଖସିଯିବ। ହଁ ହଁ ଠିକ୍ କଥା। ଚାଲ ଏଠୁ ଶୀଘ୍ର ଶୀଘ୍ର ଯିବା। ହା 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 ହା। ଏତେ ବଡ଼ ହରିଣ ହେଇଛି। ଆହା ମୋ ପାଟିରୁ କେବଳ ପାଣି ଝରି ପଡ଼ୁଛି। ଇଚ୍ଛା ହେଉଛି ଗୋଟା ଗିଳି ଦେବାକୁ। ଯେମିତି ହେଲେ ଦୁଇ ଶିଆଳଙ୍କ ଠାରୁ ହରିଣଟିକୁ ଛଡ଼େଇ ନେବି। ଆରେ ଏ ଶିଆଳ, ଆରେ ଏ ଶିଆଳ, ହା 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 ହା। ମୋତେ ଚିହ୍ନି ପାରୁଛୁ ତ? ହା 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 ହା। ଆଜ୍ଞା ମହାରାଜ, ଏ ଜଙ୍ଗଲରେ ଏମିତି କୌଣସି ବି ଜୀବ ନାହିଁ ଯିଏକି ଆପଣଙ୍କୁ ଜାଣିନଥିବ ନା କ'ଣ ମଲୁ? ହଁ ମହାରାଜ, ତାହେଲେ ଏ ହରିଣଟିକୁ ମୋତେ ଦେ ଆଉ ଏଠୁ ଚୁପଚାପ ଭାବରେ ଯା। କାହିଁ? କ'ଣ ପାଇଁ? ଆମ ଶିକାର ତୁମକୁ କାହିଁ ଦେବୁ? ତମେ ତମର ଶିକାର ନିଜେ କରୁନ। ଆରେ ତୋର ତ ବହୁତ ସାହସ। ତୁ ମୋ ସାଥିରେ ଯୁକ୍ତି କରୁଛୁ। ବୋଧେ ତୋ ଜୀବନକୁ ଲୋଭ ନାହିଁ। ଭଲରେ କହୁଛି, ହରିଣଟିକୁ ମୋତେ ଦେଇକି ଏଠୁ ଚୁପଚାପ ପଳା। ନଦେଲେ କ'ଣ କରିବ କହିଲ? ଦେଖିବୁ ମୁଁ କ'ଣ କରିପାରେ। ହା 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 ହା। ଏଇଟା ଠିକ୍ କଲୁନି ବାଘ ମାମୁଁ। ଏହାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଠିକ୍ କହିଲୁ ଗୋଲୁ। ବାଘକୁ ପାନେ ନଦେଲେ ସେ ଜାଣିପାରିବନି ଅନ୍ୟକୁ କଷ୍ଟ ଦେଲେ କେମିତି ଲାଗେ। ହେ ପ୍ରଭୁ, ଏତେ ବର୍ଷା ହେଉଛି, ତା ସାଙ୍ଗରେ ପୁଣି ବିଜୁଳି ଘଡ଼ଘଡ଼ି ମାରୁଛି। ଲାଗୁଛି ଏ ବର୍ଷା ଆଜି ଆଉ ଛାଡ଼ିବନି। ସେମିତିରେ ବି ଥଣ୍ଡା ବହୁତ ଲାଗୁଛି। ଯାଉଛି କମ୍ବଳ ଘୋଡ଼େଇ ହୋଇକି ଟିକେ ଶୋଇପଡ଼ିବି। ବୁଝିଲୁ ମଲୁ, ରାତିରେ କି ଭୀଷଣ ବର୍ଷା। ଓଃ, କହିଲେ ନ ସରେ। ଯାହା ହଉ, ଏବେ ସୂର୍ଯ୍ୟ କିରଣରେ ରହିବାର ମଜା ଗୋଟେ ଅଲଗା ପ୍ରକାର। ଚାଲୁନୁ ଜଙ୍ଗଲରୁ ଗୋଟେ ଚକ୍କର ମାରି ଆସିବା। ହଁ, ଏ ତ ବଢ଼ିଆ ହବ। ଚାଲ ଯିବା। ଆହା ହା, କି ଶାନ୍ତି। ଆଉ ବର୍ଷା ପରେ ଯେଉଁ ଖରା, କି ଆନନ୍ଦ। ଟିକେ ଶୋଇ ପଡ଼ିବା। ଆଉ ମଲୁ, ଏଇ ଦେଖେ ବାଘ କେମିତି ଶୋଇଛି। ହଁ ଦେଖୁଛି। ଆଉ କ'ଣ କରିବା, କେବଳ ଦେଖିବା। ଆରେ ବୋକା, ଏଟା ହେଉଛି ମଉକା। ସେଇ ଦେଖ ପାଖରେ ଝରଣା। ଚାଲ ବାଘକୁ ବୋହି ନେଇକି ଝରଣାରୁ ଫୋପାଡ଼ି ଦେବା। ହେଲେ ଯଦି ବାଘ ଉଠିଗଲା ତାହେଲେ ଆମର ବାରେ ବଜେଇ ଦେବ। ବୁଝିଲୁ ମଲୁ, ତୋଠୁ ବଡ଼ ଡରୁଆ କେହି ନଥିବେ। ବାଘ ଶୋଇଛି। ଶୀଘ୍ର ଶୀଘ୍ର ଆସେ, ବୋହି ନେବା। ଆସ। ହଁ ହଁ। ବଞ୍ଚାଅ, ବଞ୍ଚାଅ। କିଏ କୋଉଠି ଅଛ? ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଗୋଲୁ ମୋଲୁ, ଦୟାକରି ମୋତେ ବଞ୍ଚାଅ। ଆମେ ତମକୁ କାହିଁ ବଞ୍ଚେଇବୁ? ପୁଣି ହଇରାଣ କରିବ ବୋଲି? ମୋତେ ବଞ୍ଚାଅ। ମୁଁ ଆଉ କାହାକୁ ହଇରାଣ କରିବିନି। ମୋତେ ବଞ୍ଚାଅ। ଏବେ ଜାଣିପାରିଲ ତ ଅନ୍ୟକୁ କଷ୍ଟ ଦେଲେ ତାକୁ କେମିତି ଲାଗେ? ମୁଁ ଆଜି ଜାଣିପାରିଲି ଅନ୍ୟକୁ କଷ୍ଟ ଦେଲେ ତାକୁ କେତେ ଯେ କଷ୍ଟ ହୁଏ।
ହେଲେ ଆମେ ବାଘକୁ କେମିତି ବଞ୍ଚେଇବା? ଆମକୁ ତ ପହଁରା ଆସେନି। ଆରେ ସେଇ ଦେଖ, ସେଇଠି ଗୋଟେ ଦଉଡ଼ି ପଡ଼ିଛି, ତାକୁ ଶୀଘ୍ର ଆଣେ। ଏଇ ନେ। ବାଘ ମାମୁଁ, ଏଇ ଦଉଡ଼ିକୁ ଭିଡ଼ିକି ଧର। ଶୀଘ୍ର ଦଉଡ଼ିକୁ ଫୋପାଡ଼େ, ନହେଲେ ମୁଁ ଝରଣାରୁ ଖସି ପଡ଼ିବି। ଏଇ ନିଅ, ଭିଡ଼ିକି ଧର। मोलू, जोर लगा के। ऐसा जोर लगा के। ऐसा